ହ୍ୟାଲୋ, ନମସ୍କାର ଭୋଟର୍ସ। ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ ଯେ ଭାରତରେ କେବେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଆଜି ନିର୍ବାଚନ କମିଶନ ବା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତାରିଖ ଘୋଷଣା କରିଛନ୍ତି ଏବଂ ସିଧାସଳଖ ଆମେ ନଜର ପକାଇବା ଯେ କେବେ ନିର୍ବାଚନ ହେବ, ଯେ ସାତଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି ଏବଂ ବିଶେଷ କରି ଯେଉଁ ଓଡ଼ିଶାରେ କେବେ ଆମର ନିର୍ବାଚନ ହେବ, ତାହାକୁ ଦୃଷ୍ଟିରେ ରଖିବା। ଆପଣ ଏଠି ଦେଖୁଛନ୍ତି ଯେ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ଚତୁର୍ଥ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବ ଦେଶର ଓଡ଼ିଶା, ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ମଧ୍ୟ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ। ସେ ତାରିଖ ହେଉଛି ମେ 13 ତାରିଖ, ମେ 20 ତାରିଖ, ମେ 25 ତାରିଖ ଏବଂ ଜୁନ୍ 1 ତାରିଖରେ ଓଡ଼ିଶାରେ ନିର୍ବାଚନ କରାଯିବ। ଏଇ ଯେଉଁ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖିବେ ଯେ ଜୁନ୍ 4 ତାରିଖରେ ସମଗ୍ର ଦେଶରେ ଭୋଟର ଫଳାଫଳ ବାହାରିବ ବା ଭୋଟ ଗଣତି କରାଯିବ। ତେଣୁ ଆପଣ ଏଠି ଦେଖୁଛନ୍ତି ଯେ ଚାରିଟି ପର୍ଯ୍ୟାୟର ଡେଟ୍ ଏଠି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦେଇସାରିଛନ୍ତି ଏବଂ ଏଠି ମଧ୍ୟ ଆପଣ ଦେଖୁଛନ୍ତି ଯେ କେଉଁ ଡେଟ୍ରେ କେଉଁ ଲୋକସଭା ଆସନରେ ନିର୍ବାଚନ କରାଯିବ। ଯେମିତିକି ମେ 13 ତାରିଖରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର, ମେ 20 ତାରିଖରେ ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କୋରାପୁଟ, କନ୍ଧମାଳ ଏବଂ ଆସ୍କା, ମେ 25 ତାରିଖରେ ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ଏବଂ ଜୁନ୍ 1 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଲୋକସଭା ଆସନରେ ଭୋଟ ଗଣତି, ଭୋଟ ଗ୍ରହଣ କରାଯିବ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।